ବିଲୁପ୍ତ ହେବାର 400 ବର୍ଷ ପରେ ପୁଣି ଫେରିବ ଡୋଡୋ। ପୁଣି ପୂର୍ବ ଭଳି ଚଳପ୍ରଚଳ କରିବ ଏହି ପୃଥିବୀ ପୃଷ୍ଠରେ। ଅସମ୍ଭବକୁ ସମ୍ଭବ କରିବ ବିଜ୍ଞାନ। ସରିଛି ବିଲୁପ୍ତ ଡୋଡୋ ପକ୍ଷୀର ଜିନୋମ ସିକ୍ୱେନ୍ସି। କୁହାଯାଏ ମରିଥିବା ବା ଚାଲି ଯାଇଥିବା ଜୀବନ ପୁଣି ଫେରି ଆସେନି, ମାତ୍ର ବିଜ୍ଞାନ ଦ୍ୱାରା ଏବେ ଏହା ସମ୍ଭବ ହେବାକୁ ଯାଉଛି। ପୃଥିବୀ ପୃଷ୍ଠରେ ସମୟକ୍ରମେ ଏମିତି ଅନେକ ପ୍ରଜାତିର ପଶୁପକ୍ଷୀ ଏବଂ ଅନ୍ୟାନ୍ୟ ଜୀବ ସୃଷ୍ଟି ହୋଇଥିଲେ ଯେଉଁମାନେ ପୁଣି ସମୟକ୍ରମେ ବିଲୁପ୍ତ ମଧ୍ୟ ହୋଇଯାଇଛନ୍ତି। 6.5 କୋଟି ବର୍ଷ ତଳେ ବିଲୁପ୍ତ ହୋଇଥିବା ବିଶାଳ ଜୀବ ଡାଇନୋସର ବାବଦରେ ଆମେ ଜାଣିଥିବା ବେଳେ ଆଉ ଅନେକ ଜୀବଙ୍କ ବିଷୟରେ ହୁଏତ ପ୍ରମାଣ ମିଳିପାରିନାହିଁ ବା ମିଳିବାକୁ ବାକି ଅଛି। କିଛି ଜୀବ ପ୍ରାକୃତିକ କାରଣରୁ ବିଲୁପ୍ତ ହୋଇଥିବା ବେଳେ ଆଉ କିଛି ଜୀବ ମଣିଷକୃତ କାରଣରୁ ମଧ୍ୟ ବିଲୁପ୍ତ ହୋଇସାରିଛନ୍ତି। ସେହିପରି ମଣିଷ ଯୋଗୁଁ ବିଲୁପ୍ତ ହୋଇଥିବା ଆଉ ଏକ ପକ୍ଷୀ ହେଉଛି ଡୋଡୋ। ଏହି ପକ୍ଷୀ ଦୀର୍ଘ 400 ବର୍ଷ ତଳୁ ସମ୍ପୂର୍ଣ୍ଣ ଲୋପ ପାଇସାରିଲେଣି ପୃଥିବୀ ପୃଷ୍ଠରୁ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ସେହି ଡୋଡୋ ପକ୍ଷୀକୁ ପୁଣି ଜୀବନ୍ତ ଦେଖିବାକୁ ମିଳିପାରେ ଏହି ପୃଥିବୀ ପୃଷ୍ଠରେ, ଏପରି ଦାବି କରିଛନ୍ତି ବୈଜ୍ଞାନିକ। ପୂର୍ବରୁ ଏଥିପାଇଁ ହୋଇଥିବା ଚେଷ୍ଟା ବିଫଳ ହୋଇଥିବା ବେଳେ ଏବେ ପୁଣି ଚେଷ୍ଟା ଆରମ୍ଭ ହୋଇଛି ଏବଂ ଏଥିରେ ସଫଳତା ମଧ୍ୟ ମିଳିବାର ଆଶା ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି ଗବେଷକ ବୈଜ୍ଞାନିକ। ଅନେକ ବର୍ଷ ଧରି ଡୋଡୋ ପକ୍ଷୀର କୌଣସି ଜୀବାଶ୍ମ ଖୋଜା ଯାଉଥିଲା ଯାହା ଭଲ ଅବସ୍ଥାରେ ଥିବ ଏବଂ ଯେଉଁଥିରୁ DNA ବାହାର କରିହେବ, ଏବେ ତାହା ସମ୍ଭବ ହୋଇଛି। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ପ୍ରଫେସର ବେଥ୍ ସାପିରୋ ଡୋଡୋ ପକ୍ଷୀର ଜିନୋମ ସିକ୍ୱେନ୍ସି ଏବଂ ମ୍ୟାପିଂ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି। ଡେନମାର୍କରୁ ମିଳିଥିବା ଡୋଡୋ ପକ୍ଷୀର ଫସିଲ ସାମ୍ପୁଲରୁ ଏହା ମିଳିବା ସହଜ ହୋଇଛି। ତେବେ DNA ସାମ୍ପୁଲରୁ ଏକ ଅବିକଳ ଜୀବନ୍ତ ପକ୍ଷୀ ତିଆରି କରିବା ପଦ୍ଧତି ଅତ୍ୟନ୍ତ ଜଟିଳ ହୋଇଥିବା ବେଳେ ଏ ଦିଗରେ କରାଯାଉଥିବା ଚେଷ୍ଟା ଦିନେ ନା ଦିନେ ବିଜ୍ଞାନ ଦ୍ୱାରା ସଫଳ ହେବ ବୋଲି ଆଶା କରାଯାଉଛି। ଡୋଡୋ ପକ୍ଷୀ ସାଧାରଣତଃ ମରିସସ୍ରେ ଦେଖାଯାଉଥିଲେ, ଯେଉଁମାନଙ୍କର ଲମ୍ବା ଥିଲା 3 ଫୁଟ। ଏହା ଉଡ଼ିପାରେନି, ତେଣୁ ସେଠାକୁ ଯାଉଥିବା ନାବିକମାନେ ପକ୍ଷୀଗୁଡ଼ିକୁ ସହଜରେ ମାରି ଖାଇଯିବା ସହିତ ଅନେକ ପକ୍ଷୀ ମାଂସାଶୀ ଜୀବଜନ୍ତୁଙ୍କ ଶିକାର ହୋଇଥିଲେ, ଫଳରେ 1700 ବେଳକୁ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା ଏହି ପକ୍ଷୀ। ପୁଣି ଏହାକୁ ଜୀବନ୍ତ କରିବା ପାଇଁ ବୈଜ୍ଞାନିକଙ୍କ ଚେଷ୍ଟା ସଫଳ ହେଲେ ଆଗକୁ ଅନ୍ୟ ବିଲୁପ୍ତ ପ୍ରାଣୀ ମଧ୍ୟ ଜୀବନ ପାଇ ଏହି ପୃଥିବୀ ପୃଷ୍ଠରେ ଚଳପ୍ରଚଳ ହେବାର ଦେଖାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।